ଫୋନ୍ ପେ କରିଦେଇଛି। ଭାଇ, ତମ ସାନ ଟଙ୍କା 2000 ଟଙ୍କା ବାକି କରିଛନ୍ତି, ଆସୁନାହାନ୍ତି ନା ଦଉନାହାନ୍ତି? ଠିକ୍ ଅଛି ଭାଇ, ମୁଁ କରିଦେଉଛି। ହେଇଗଲା। ତୁ ସେ ଦୋକାନରୁ 2000 ଟଙ୍କା ବାକି କରିଥିଲୁ? ହଁ ଭାଇ, ସେ ସାଙ୍ଗସାଥିଙ୍କ ସାଙ୍ଗରେ ପଡ଼ିକି ବାକି ହେଇଯାଇଛି ଆଉ। ସବୁବେଳେ ସେ ସାଙ୍ଗସାଥି ସାଙ୍ଗସାଥି ପଛରେ ପଇସା ଖର୍ଚ୍ଚ କରିକି ବର୍ବାଦ ହଉଥା। ସେ 2000 ଯଦି ତୁ ନିଜ ଉପରେ ଖର୍ଚ୍ଚ କରିଥାନ୍ତୁ, 200 ଟଙ୍କାରେ ହିଁ ହେଇଥାନ୍ତା। ତମର ତ ଖାଲି ଭାଇ ସବୁବେଳେ ପଇସା, ପଇସା, ପଇସା। ତମେ କ'ଣ ବୁଝିବ ସାଙ୍ଗର ମହତ୍ଵ କ'ଣ? ସେଥିପାଇଁ ତ ତମ ପାଖରେ କୌଣସି ସାଙ୍ଗ ହିଁ ନାହିଁ। ତୁ ବୁଝୁ ତାହେଲେ ସାଙ୍ଗର ମହତ୍ଵ। ଠିକ୍ ଅଛି, ତତେ ଆଜି ମୁଁ ସନ୍ଧ୍ୟାବେଳ ଯାଏଁ ସମୟ ଦେଲି। ସବୁ ସାଙ୍ଗମାନଙ୍କ ଠାରୁ 1000 ଟଙ୍କା କଲେକ୍ଟ କରି ଦେଖା। ହେଲା, 1000 ଟଙ୍କା ଆରେଞ୍ଜ କଲୁ? ନାଇଁ ଭାଇ, ଖାଲି ଦୁଇଟା ସାଙ୍ଗ ହିଁ 200 ଟଙ୍କା ଦେଲେ। ଦେଖିଲୁ, ଖରାପ ସମୟରେ ସମୟ ସାଥ ଦେବେନି। ଗୋଟେ କଥା ଏଠି ମନେ ରଖ, ଜୀବନରେ ଏମିତି କିଛି ସାଙ୍ଗ ବନା ଯେ ତ ଭଲ ସମୟରେ ଆଉ ଖରାପ ସମୟରେ ସାଥ ଦେଉଥିବେ।